ମାଛକୁ ଦେଖିବି କେମିତି ହବ ଦହି ମାଛ। ଫାର୍ଷ୍ଟ ଆମେ ମାଛଟାକୁ ଭଲସେ ସଫା କରିଦବା। ତାର ଚର୍ମକୁ ସରି ତାର କାତି ଗୁଡ଼ାକୁ ସବୁ ଛଡ଼େଇଦବା ଭଲସେ। ଦେଖନ୍ତୁ ମୁଁ କେମିତି ଛଡ଼ଉଛି। ଟିକେ ମାଛକୁ ମୁଁ ପୁରା ଭଲସେ ଧୋଇକି ସଫା କରିଦେଲି। ତାପରେ କିଛି ହଳଦୀ ନେଲି, ତାପରେ କିଛି ଲୁଣ ନେଲି, ତାପରେ କିଛି ଲଙ୍କା ଗୁଣ୍ଡ ନେଇଗଲି। ତାପରେ ମୁଁ ଭଲସେ ମୋ ନିଜର କୋମଳ ହାତରେ ଗୋଳେଇ ଦେଲି। ତାପରେ ଆମେ ତାକୁ ତେଲରେ ଛାଣିଦବା। ଖଡ଼ିକା ନେଇକି ଆମେ ଟିକେ କରିବା। ତାପରେ ଆମେ ଆଉ ଗୋଟେ ମାଛକୁ ନେଇକି ସେ ତେଲ କଡ଼େଇରେ ପକେଇଦବା। ତାପରେ ଦୁଇଟା ମାଛକୁ ଆମେ ଭଲସେ ଫ୍ରାଏ କରିଦବା। ଟିକେ ଏପଟ ଟିକେ ସେପଟ, ଟିକେ ଏପଟ ଟିକେ ସେପଟ। ଥାଳି ଗୋଟେ ନେଇଗଲି। ସେ ଥାଳିରେ ମାଛ ଭଜା ତ ରେଡି ହେଇଯାଇଛି। ସେ ଥାଳିରେ ଆମେ ମାଛ ଭଜାକୁ ସବୁ କାଢ଼ିଦବା ଧୀରେ ଧୀରେ। ଦେଖନ୍ତୁ ମାଛ ଭଜା ମୋର ଏକଦମ ପରଫେକ୍ଟଲି ରେଡି ହେଇଯାଇଛି। କିନ୍ତୁ ଟିକେ ତାର ଲାଞ୍ଜ ବଙ୍କି ଯାଇଛି। ଚାଲନ୍ତୁ ଏବେ ମାଛ ପାଇଁ ରେଡି କରିବା ମସଲା। ସେଥିପାଇଁ ମୁଁ ଆମ ଗ୍ରାଇଣ୍ଡିଂର କପ୍ ନେଇଗଲି। ସେଥିରେ ଦୁଇଟା ରସୁଣ ଦେଲି, ଗୋଟେ ଶୁଖିଲା ଲଙ୍କା, କିଛି ଜିରା ଏବଂ କିଛି ସୋରିଷ ନେଇଗଲି। ତାପରେ ଆମେ ତାକୁ ଭଲସେ ଗ୍ରାଇଣ୍ଡିଂ କରିଦବା। ଗ୍ରାଇଣ୍ଡିଂ କରିଦବା। ଦେଖିବା ଚାଲନ୍ତୁ ଆମ ମସଲା ହେଇଛି ନା ନାହିଁ। ଆରେ ବଢିଆ ମସଲା ହେଇଛି ଆଉ। ଚାଲନ୍ତୁ ମସଲାକୁ ଗୋଟେ ପ୍ଲେଟରେ ବାହାର କରିଦବା। ଆଉ ଟିକେ ପାଣି ମିଶେଇକି ଭଲସେ ମସଲା ଗୁଡାକୁ ବାହାର କରିଦବା। ତେଲ ତ ଗରମ ହେଇଯାଇଛି। ଆମେ କଣ କରିବା, ମସଲାକୁ ତେଲରେ ଢାଳିବା। ତାପରେ କିଛି ହଳଦୀ ନେଇଯିବା, ତାପରେ ଟିକେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ତାପରେ ଟିକେ ଗରମ ମସଲା, ତାପରେ ଖଡ଼ିକା ଟିକେ ନେଇକି ଟିଂ ଟାଂ ଟୁଂ କରିକି ଆମେ ଟିକେ ମସଲାକୁ ଘାଣ୍ଟି ଦବା। ତାପରେ ମୁଁ କିଛି ଗୋଟେ ଛୋଟ ବାଉଲରେ ଦହି ରଖିଥିଲି, ସେ ଦହିଟାକୁ ପକେଇଦେଲି। ତାପରେ ଆମେ ସେ ମସଲା ଏବଂ ଦହିକୁ ମିକ୍ସ କରିକି ଭଲ ଭାବରେ ଟିକେ ଗୋଳେଇ ଦବା। ଆଉ ଟିକେ 2 ମିନିଟ୍ ମାତ୍ର କଷିଦବା। ସେ ମସଲାଟା ଟିକେ ସିଝିଗଲେ ଆମେ ଭଜା ମାଛକୁ ସେଥିରେ ପକେଇଦବା। ଦେଖନ୍ତୁ କେତେ ସୁନ୍ଦର ଭାବେ ବୁଡୁ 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 କରିକି ମସଲା ଫୁଟୁଛି। ୱାଓ, ଜବରଦସ୍ତ।
देखा होची मोर तो आपण मानको भी देखि कि लोभ लागुथबो ना हो देखिबा मोर स्वामी माने स्वामी परमेश्वर माछ को टेस्ट करला परे कहिबे केमिति लागुछ चलंतु गोटे प्लेट लेके से माछ को आमे बाहर करदबा आ गरम गरम भात सहित दही माछ को आमे खाइबा ओह कौन लागुछ म बढ़िया लागुछ मसला टिके देबा दही माछ रेडी गरम गरम भात तापरे टिके पांपड़ आउ मोर बनेइथिबा स्पेशल दही माछ चलंतु खाइबा जदि आपण मानको मोर ए वीडियो भल लागला ताहाले आपण निश्चय कमेंट जणेबे आउ हां वीडियो को लाइक शेयर एंड सब्सक्राइब करबे जमारे भूलिबेनी धन्यवाद।